ଆଜି ଆମେ ଆସିଛେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରକୁ ଡେମୋଷ୍ଟ୍ରେସନ୍ ଦେଖିବା ପାଇଁ। ତା ଭିତରେ ସବୁଠୁ ଆମର ବେଷ୍ଟ ଥିଲା ଗ୍ୟାସ୍ରେ କେମିତି ନିଆଁକୁ ଲିଭାଯିବ। ତାହା ଦେଖି ସାର୍ ଏବଂ ମ୍ୟାଡ଼ାମ୍ ମାନେ ସମସ୍ତେ ନିଆଁ ଲିଭାଇବା ପାଇଁ ଗ୍ୟାସ୍ରୁ ଚାହିଁଲେ। ମ୍ୟାଡ଼ାମ୍ ଜଣେ ଆସୁଛନ୍ତି ଲିଭାଇବା ପାଇଁ, କିନ୍ତୁ ତାଙ୍କୁ ମନ ଭିତରେ ବହୁତ ଭୟ ଅଛି। ତେଣୁ ସାର୍ ଜଣେ ଦେଖନ୍ତୁ ଲିଭେଇଲେ, ମ୍ୟାଡ଼ାମ୍ ଆଉ ଲିଭେଇ ପାରିଲେନି। ତାପରେ ମ୍ୟାଡ଼ାମ୍ ଆମକୁ କହିଲେ କି ସାର୍, ମୁଁ ଟିକେ ଲିଭେଇବି ବୋଲି। ପୁଣି ଆଉ ଥରେ ଆମେ ମ୍ୟାଡ଼ାମ୍କୁ ସୁଯୋଗ ଦେଲୁ ଲିଭେଇବା ପାଇଁ। ଦେଖନ୍ତୁ, ମ୍ୟାଡ଼ାମ୍ ବର୍ତ୍ତମାନ ବି ଲିଭେଇଲେ। ତାପରେ ଆଉ ଜଣେ ବି ସାର୍ ଆସିଲେ, ସିଏ ବି ବର୍ତ୍ତମାନ ଲିଭେଇବା ପାଇଁ ବି ଚେଷ୍ଟା କଲେ। ସମସ୍ତଙ୍କୁ ଆମେ କେମିତି ଗ୍ୟାସ୍ରେ ପାଇପ୍ ଯଦି ନିଆଁ ଲାଗିଥିଲେ ଆପଣ କେମିତି ଲିଭେଇ ପାରିବେ ଆପଣଙ୍କ ଘରେ, ସେଇଟା ବତେଇଥିଲୁ। ଇଏ ହେଉଛି CO2 ଏକ୍ସଟିଂସର୍। ଏଥିରେ ବି କେମିତି ନିଆଁ ଲିଭେଇ ହେବ, ଏଇଟା ବି ଆମେ ବତେଇଥିଲୁ। ଦେଖନ୍ତୁ, ମ୍ୟାଡ଼ାମ୍ ବହୁତ ଜୋର ଖୋଲିଦେଲେ ଗ୍ୟାସ୍ଟିକୁ। ବର୍ତ୍ତମାନ ଗଛ କେମିତି କଟାଯିବ କଟରରେ, ତାହା ବି ଦେଖେଇଥିଲୁ। ପିଲାମାନେ ସମସ୍ତେ ଦେଖି ଖୁସି ହେଇଥିଲେ ଆମର ଏ ଡେମୋ।